ଏହା ଏକ ନେଜଲ୍ ସ୍ପ୍ରେ। ଆଜି ମୁଁ କହିବାକୁ ଯାଉଛି ଯେ ଏହାକୁ କିପରି ଭାବରେ ବ୍ୟବହାର କରାଯାଏ। ଯେତେବେଳେ ଆପଣ ପ୍ରଥମ ଥର ପାଇଁ ଏକ ନେଜଲ୍ ସ୍ପ୍ରେ ବ୍ୟବହାର କରୁଛନ୍ତି କିମ୍ବା ଯଦି କିଛି ଦିନ ଧରି ସ୍ପ୍ରେ ବ୍ୟବହାର କରାଯାଇ ନାହିଁ, ତେବେ ପ୍ରାଇମିଂ ଗୁରୁତ୍ୱପୂର୍ଣ୍ଣ। ଆମେ କିପରି ଏକ ନେଜଲ୍ ସ୍ପ୍ରେ ପ୍ରାଇମ୍ କରିବା? ଦଶ ସେକେଣ୍ଡ ପାଇଁ ବୋତଲକୁ ଧୀରେ ଧୀରେ ହଲାନ୍ତୁ। ସ୍ପ୍ରେରୁ ଡଷ୍ଟ କ୍ୟାପ୍ ବାହାର କରିଦିଅନ୍ତୁ। ସ୍ପ୍ରେ ପମ୍ପକୁ ଦୁଇ ଆଙ୍ଗୁଠି ସହିତ ବୋତଲକୁ ସିଧା ଧରି ରଖନ୍ତୁ ଏବଂ ବୋତଲ ତଳେ ଆପଣଙ୍କ ବୁଢ଼ା ଆଙ୍ଗୁଠିକୁ ରଖନ୍ତୁ। ପମ୍ପିଂ କାର୍ଯ୍ୟକୁ ପୁନରାବୃତ୍ତି କରନ୍ତୁ। ଆପଣ ଏକ ଫାଇନ୍ ମିଷ୍ଟ ଦେଖିବା ପରେ ଆପଣଙ୍କ ନେଜଲ୍ ସ୍ପ୍ରେ ବ୍ୟବହାର କରିବାକୁ ପ୍ରସ୍ତୁତ। ପ୍ରଥମ, ଶ୍ୱାସପଥକୁ ସଫା କରିବାକୁ ନାକ ଦ୍ୱାରା ଧୀରେ ଧୀରେ ନିଶ୍ୱାସ ଛାଡ଼ନ୍ତୁ। ଦ୍ୱିତୀୟ, ବର୍ତ୍ତମାନ ଆଙ୍ଗୁଠି ବ୍ୟବହାର କରି ଗୋଟିଏ ନାକପୋଡ଼ାକୁ ବନ୍ଦ କରନ୍ତୁ ଏବଂ ମୁଣ୍ଡକୁ ଟିକିଏ ଆଗକୁ ଝୁଙ୍କାନ୍ତୁ। ତୃତୀୟ, ବୋତଲକୁ ସିଧା ରଖନ୍ତୁ ଏବଂ ଅନ୍ୟ ନାକ ଭିତରେ ନେଜଲ୍ର ଅଗ୍ରଭାଗକୁ ଯତ୍ନର ସହିତ ଭର୍ତ୍ତି କରନ୍ତୁ। ଏକ ସ୍ପ୍ରେ ଛାଡ଼ିବା ପାଇଁ ପମ୍ପକୁ ଚିପିବା ପାଇଁ ଆପଣଙ୍କ ବିଶି ଏବଂ ମଧ୍ୟମ ଆଙ୍ଗୁଠିକୁ ବ୍ୟବହାର କରନ୍ତୁ। ଚତୁର୍ଥ, ନାକରୁ ବୋତଲ ବାହାର କରନ୍ତୁ ଏବଂ ନିଶ୍ୱାସ ଛାଡ଼ନ୍ତୁ। ଯଦି ଗୋଟିଏ ନାକରେ ଦୁଇଟି ସ୍ପ୍ରେ ସୁପାରିଶ କରାଯାଏ, ତେବେ ସମାନ ନାକରେ ପୂର୍ବ ପଦକ୍ଷେପଗୁଡ଼ିକୁ ପୁନରାବୃତ୍ତି କରନ୍ତୁ। ଯଦି ଆପଣଙ୍କର ଅନ୍ୟ ନାକ ପାଇଁ ଦ୍ୱିତୀୟ ଡୋଜ୍ ସୁପାରିଶ କରାଯାଏ, ତେବେ ପଦକ୍ଷେପଗୁଡ଼ିକୁ ପୁନରାବୃତ୍ତି କରନ୍ତୁ। ନେଜଲ୍ ସ୍ପ୍ରେ ବ୍ୟବହାର କରିବା ପରେ ଅଗ୍ରଭାଗକୁ ଏକ ସଫା କପଡ଼ା କିମ୍ବା ଟିସୁରେ ପୋଛି ଦିଅନ୍ତୁ ଏବଂ ସୁରକ୍ଷା ଡଷ୍ଟ କ୍ୟାପ୍ ଲଗାନ୍ତୁ। ଆପଣଙ୍କ ପାଇଁ ଏଠାରେ କିଛି ମହତ୍ତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଅଛି। ସପ୍ତାହରେ ଅତି କମ୍‌ରେ ଥରେ ଆପଣଙ୍କ ନେଜଲ୍ ସ୍ପ୍ରେକୁ ସଫା କରନ୍ତୁ। ନେଜଲ୍ ସ୍ପ୍ରେକୁ ସଫା କରିବା ପାଇଁ ଏକ ପାତ୍ରରେ ଉଷୁମ ପାଣିରେ ନେଜଲ୍ ଏବଂ ଡଷ୍ଟ କ୍ୟାପ୍କୁ କିଛି ମିନିଟ୍ ପାଇଁ ଭିଜାନ୍ତୁ। ବର୍ତ୍ତମାନ ଉଭୟକୁ ସଫା ପାଣିରେ ଧୋଇ ଦିଅନ୍ତୁ ଏବଂ ତାକୁ ଶୁଖିବାକୁ ଦିଅନ୍ତୁ। କୌଣସି ପିନ୍ କିମ୍ବା କୌଣସି ମୁନିଆ ବସ୍ତୁ ବ୍ୟବହାର କରି ଅଗ୍ରଭାଗକୁ ଅନ୍ଲକ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କ ନେଜଲ୍ ସ୍ପ୍ରେ ଅନ୍ୟ କୌଣସି ବ୍ୟକ୍ତିକୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ଉତ୍ପାଦ ବିଷୟରେ ଅଧିକ ସୂଚନା ପାଇଁ ପ୍ୟାକ୍ ସନ୍ନିବେଶକୁ ଅନୁସରଣ କରନ୍ତୁ କିମ୍ବା breathefree.com ଲଗ୍ଇନ୍ କରନ୍ତୁ କିମ୍ବା ଆପଣ 9873335577 କଲ୍ କରିପାରିବେ।